ଅବସ୍ଥାରେ ଆଜି ଆଶା ରଖିଛନ୍ତି ଝିଅଟି ପାଠ ପଢ଼ିକି ଆମକୁ କିଛି ଭରଣ ପୋଷଣ କି ଆମକୁ ଟିକେ ପୋଷି ପାରିବ, ସେଇଟା କେମିତି କ'ଣ କରିବି ଭାବନ୍ତୁ। ଗୋଟେ ଝିଅ ପିଲା କ'ଣ କରିପାରିବ? ଏଇଠୁ ଗଲା ପରେ ମୁଁ ଯଦି ଏ ମୁହଁ ନେଇ କାହିଁକି ଯିବି? ଆଜିକି 37 ଦିନ ହେଲା ଆସି ଆମେ ସବୁ ରହୁଛୁ, ଖାଇବା ପାଇଁ ଆମ ପାଖରେ ଅର୍ଥ ନାହିଁ। କ'ଣ ଆମ ରାଜ୍ୟରେ ଏତେ ଅସୁବିଧା ହେଇଯାଇଛି? କାହିଁକି ସେ ଆମ ପ୍ରତି ଏତେ ଦୃଷ୍ଟି ଗୋଚ ଦେଉନାହାନ୍ତି? କିମ୍ବା ସେ ପାଣ୍ଡିଆନ ମହୋଦୟ କ'ଣ ପାଇଁ ଆମକୁ କେହି ବୁଝୁନାହାନ୍ତି? ଶିକ୍ଷାମନ୍ତ୍ରୀ କହୁଛନ୍ତି କି ନା ଆମ ପ୍ରତି କିଛି ବି ପ୍ରତିଶୋଧ ଦେଉଛନ୍ତି, ଆମକୁ ଏମିତି ଏଇଭଳିଆ ଠିକ ହେଉନାହିଁ। ଏତେ ଅନ୍ୟାୟ ବି କରନ୍ତୁନି, ଯେଉଁଟା ଜଗନ୍ନାଥ ମହାପ୍ରଭୁ ସହିପାରିବେନି। ବହୁତ କଷ୍ଟ ହେଲାଣି, ଆମେ ଆଉ ଧୈର୍ଯ୍ୟ ଧରିପାରୁନୁ। ପ୍ଲିଜ୍ ଆମକୁ ରକ୍ଷା କରନ୍ତୁ, ଆମକୁ ଆମ ଅଧିକାର ଦିଅନ୍ତୁ। ନା ଏ ମୁହଁ ନେଇକି ଫେରିବା ଅପେକ୍ଷା ମୁଁ ଭାବୁଛି ମୋର ଏଇଠି ଜୀବନ ଆତ୍ମହତ୍ୟା କରିଦେବା ହିଁ ଭଲ, କାରଣ ମୋର ଆଉ ବଞ୍ଚିବାକୁ ଅଧିକାର ନାହିଁ। ଭାବି କରନ୍ତୁ, ମଣିଷ ସବୁବେଳେ ବଞ୍ଚିବାକୁ ଷ୍ଟ୍ରଗଲ୍ କରେ। ଆପଣମାନେ ବି ଆଜି ଯେକୌଣସି ଗୋଟେ ନିଯୁକ୍ତି ପଦବୀରେ ଅଛନ୍ତି, ଆପଣମାନେ ସମସ୍ତେ ଭାବୁଥିବେ କି ଆମେ ବଞ୍ଚିବାକୁ ଆଶା ନେଇକି ଯିବୁ, କିନ୍ତୁ ମୁଁ ଏତେ ମାନେ ମୋତେ ଏତେ କଷ୍ଟ ହେଲାଣି, ମୁଁ ଭାବୁଛି ମୋର ମୃତ୍ୟୁ ହେଇଯିବ ଭଲ। କାହିଁକି ନା ମୁଁ ଏମିତି କି ପାପ କଲି ଯିଏକି ପାଠ ପଢ଼ିକି ଆଜି ବି ମୁଁ ଆଜିକି ଏଇଠି କାନ୍ଦୁଛି କି ଦୁଃଖରେ? ମୁଁ ମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଓଡ଼ିଆବାସୀମାନଙ୍କୁ ଭାରତ ଜୁଡ଼ୁଛି, ଆମ ପ୍ରତି ଏତେ ଅନ୍ୟାୟ କରନ୍ତୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଯେଉଁମାନେ ଅଧିକାରରେ ଅଛନ୍ତି, ଆମକୁ ଟିକେ ଦୟା କରନ୍ତୁ। ଆମ ପରିବାର ଯଦି ବି ବିଶ୍ୱାସ ନ ହେଉଛି, ଆମ ଆଡ୍ରେସ୍ ନେଇକି ଆମ ଘର ଦ୍ୱାର ଦେଖନ୍ତୁ, କ'ଣ ଭଲ ପାର୍ଶ୍ୱ ବି ନାହିଁ। ତା ପରିସ୍ଥିତି ଭିତରେ ବି ମୁଁ ପାଠ ପଢ଼ିଛି, ପାଠ ପଢ଼ିକି କ'ଣ ଭୁଲ କରିଛି? ମୁଁ ଅନୁରୋଧ କରୁଛି ଆମକୁ ନ୍ୟାୟ ଦେଇକି ଯଥା ଶୀଘ୍ର ଆମକୁ ଆମ ଝିଅମାନଙ୍କର ରକ୍ଷା କରନ୍ତୁ। ସେ ଯେଉଁ ବାପା ମାଆଙ୍କ ମୁହଁରେ ବି ଟିକେ ହସ ଫୁଟାନ୍ତୁ। କେତେ ଦିନ ପର୍ଯ୍ୟନ୍ତ ଏମିତି ଆମେ ମିଛ କହି ଚାଲିଥିବୁ? ଆଜି ପର୍ଯ୍ୟନ୍ତ ବି ଆମେ ସଫଳତା ଆରରେ ପହଞ୍ଚି ପାରୁନୁ। ଆମର କ'ଣ ହେଉଛି କି କ'ଣ ନାହିଁ ଆମେ କିଛି ବି ଜାଣିପାରୁନୁ। ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ଆସୁଛୁ, କିନ୍ତୁ ସେ ଆମର ଟିକେ ଦୁଃଖ ବୁଝନ୍ତୁ, ତାଙ୍କ ଝିଅ ବୋଲି ଭାବନ୍ତୁ, ନହେଲେ କେହି ତ ଭାବନ୍ତୁ। ଆମର କେହି ନାହାନ୍ତି, ଆମକୁ ଏତିକି ଅନୁରୋଧ କରୁଛୁ, ନ୍ୟାୟ ଟିକେ ଦିଅନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ, ନଚେତ ଆମେ କ'ଣ କରିବୁ? ଏତିକି କହିକି ମୁଁ ଅନୁରୋଧ କରି ନମସ୍କାର କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ।